ଉଡ଼ି ଠାକୁରାଣୀ ଯାତ୍ରା ଆରମ୍ଭ ହେଲାଣି, ସବୁ ବେଡ଼ିଂ ପତ୍ର ବାନ୍ଧିକି ପଳାଇ ଆସ। ସଞ୍ଜବେଳୁ ଖଲିଉଡ଼ ଗ୍ରାଉଣ୍ଡରେ ସିଗାରେଟ୍ ଟାଣିଆ, ରାତି ଯା ବରହମ୍ପୁର ଗିରିଗିରି ବୁଲିବା। ଚାଲି ବାଏ ବାଏ। ରାଇଡ୍ କଥାଟା କହିଲେ ଏ କନକ, ରାତି ଠାକୁରାଣୀ ଯାତ୍ରା ଦେଖିବାକୁ ଯିବା, ଚାଲୁନୁ, ବଢ଼ିଆ ମଜା ନାଗିବ। ଯିବି ଯେ, ଗୋଟେ ସର୍ତ୍ତ ରହିଛି ବି। କ'ଣ କହୁନୁ, କି ସର୍ତ୍ତ କହ? ପୁରୀ ଖୁଆଉ, ଇଡ଼ଲି ଖୁଆଉ, ଦୋସା ଖୁଆଉ, ଚଣା ଖୁଆଉ, ତରକାରୀ ଖୁଆଉ, ସବୁ ଖୁଆଉ ବୋଲେ ଯିଏ ଗା। ଏତେ ଯା ପଇସା ନା ଆଇଲ ମୋର, ନହେଲେ ଟଙ୍ଗୁରୁ ସାଙ୍ଗରେ ପଳେଇ। ହାଏ ଦୋସ୍ତୋ, ଇ ମେରା ଚ୍ୟାନେଲ ହେ ବ୍ରହ୍ମପୁର ଏଜ ହେ, ପ୍ଲିଜ ସବସ୍କ୍ରାଇବ କିଜିଏ ଚ୍ୟାନେଲ କୋ, ଅର୍ ଦେଖତେ ରହିଏ ହମାରେ ଚ୍ୟାନେଲ କା ହର ଫନି ଭିଡ଼ିଓସ।